ଏବେ ଆମେ ଅଛୁ ବର୍ତ୍ତମାନ ବଡ଼ ଓଡ଼ିଆ ମଠରେ, ଯେଉଁଠି ଆମ ସହିତ ଅଛନ୍ତି ମହନ୍ତ ଅଧିକାରୀ ଅଛନ୍ତି ଗୋସେଇ ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ। ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍ର ଏଇ ଅଧ୍ୟାୟରେ। ମହାପ୍ରଭୁଙ୍କର ଅଣସର ଘର ସମୟରେ କ'ଣ କ'ଣ ସେବା ହୁଏ ଓଡ଼ିଆ ମଠ ତରଫରୁ, ଆମକୁ ପ୍ଲିଜ୍ କୁହନ୍ତୁ। ଅନବସରର ପ୍ରଥମ ଦିବସରୁ ଦୈନନ୍ଦିନ ସୁସ୍ୱାଦୁ ପଣା ଏବଂ ଚକଟା ପ୍ରସ୍ତୁତି କରି ଦିଆଯାଏ, ଯେଉଁଟାକି ଚାରିବାଡ଼କୁ ଚାରିଓଳି ନିଜେ ମଠାଦେଶ ତିଆରି କରି ମଠର କର୍ମଚାରୀ ନେଇକରି ଶ୍ରୀମନ୍ଦିରରେ ପହଞ୍ଚାନ୍ତି। ଆଉ ଚକଟା ରୁହେ ଆଦି ନୃସିଂହଙ୍କ ମନ୍ଦିରରେ ଏବଂ ପଣାଟି ରୁହେ ନାଟମଣ୍ଡପ ପାଖରେ। ତାକୁ ଦଇତାମାନେ ନିଅନ୍ତି ପଣାଟିକୁ, ଏବଂ ପ୍ରତିମା ହାତରୁ ନିଅନ୍ତି ଚକଟାଟିକୁ, ଆମ ହାତରୁ ନିଅନ୍ତି, ଏବଂ ସେମାନେ ଭୋଗ ଲଗାଇଲା ପରେ ବାହାରକୁ ବାହାରେ ନାହିଁ, ମହାପ୍ରଭୁଙ୍କ ନିକଟରେ ବି ଅଣସର ଘରେ ସେମାନେ ସବୁ ପାଇଦିଅନ୍ତି। ଏବଂ ପଣା ଭୋଗ ପରେ ପଣାଟି ଦଇତା ନେଇଯାଆନ୍ତି ତାଙ୍କ ଘରକୁ, ଆମେ ସକାଳୁ ଯାଇ ଆମର କର୍ମଚାରୀ ପଣାଟିକି ଆଣନ୍ତି। ପ୍ରଥମ ଦିନରୁ ପୁରା ତାଟି ଫିଟିବା ପର୍ଯ୍ୟନ୍ତ, ପୂର୍ବ ଦିନ ପର୍ଯ୍ୟନ୍ତ ମଠର ପଣା ଚକଟା ଲାଗିଥାଏ, ଏବଂ ଅନବସରର ପଞ୍ଚମ ଦିବସରେ ଫୁଲୁରୀ ଲାଗି ହୋଇଥାଏ, ଯେଉଁଟା ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତି କରାଯାଇଥାଏ। ତା'ର ହେରା ପଞ୍ଚମୀ ଦିନଠାରୁ ହିଁ ତା'ର ପ୍ରସ୍ତୁତି ଆରମ୍ଭ ହୋଇଥାଏ। 14 ଗୋଟି ଦ୍ରବ୍ୟ ଉପାଦାନରେ ସେ ପ୍ରସ୍ତୁତି କରାଯାଇଥାଏ। ପଞ୍ଚମୀ ଦିନ ସେ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି, ସେ ଗୋଟିଏ ବର୍ଷ ପୂର୍ବରୁ ହୋଇଥାଏ। ତା'ର ମୂଳ ହେଉଛି ଉପାଦାନ ଘଣାପେଡ଼ା ରାଶିତେଲ, ଏବଂ ଅନେକ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ, କିଛି ଔଷଧୀୟ ଚେରମୂଳି। ତେଣୁ ଅଧିକ ଫୁଲର ସମଷ୍ଟି, 15 ପ୍ରକାର ଫୁଲର ସମଷ୍ଟି, ତା'ର ନାଁ ଫୁଲୁରୀ ତେଲ। ଏବଂ ସେଇଟା ମାଲିସ ପରେ ମହାପ୍ରଭୁଙ୍କର ଯେଉଁ ଜ୍ୱରାକ୍ରାନ୍ତ ଶରୀର ହାଲକା ହେଇଯିବା ହେତୁ, ଫୁଲ ଭଳି ହାଲକା ହେଇଯିବା ହେତୁ, ତା'ର ନାଁ ଫୁଲୁରୀ ତେଲ ଭାବରେ ସେ ପରିଚିତ, ଗୋଟିଏ ବର୍ଷ ପୂର୍ବରୁ ହୋଇଥାଏ। ଏବଂ ମଝିରେ 2 ଥର ଖୋଲାଯାଏ, ଭାଦ୍ରବ ମାସରେ ଥରେ ଏବଂ ଫାଲ୍ଗୁନ ମାସରେ ଥରେ, ସେ ମାଟି ମୁଦ ଖୋଲା ହେଇକି ଦିଆଯାଇଥାଏ ପୁନର୍ବାର। ଋତୁ ଅନୁସାରେ ମିଳୁଥିବା ଫୁଲ ଏବଂ ଚେରମୂଳି ତା'ଦେହରେ ପୁନର୍ବାର ଭର୍ତ୍ତି ହୋଇଥାଏ 2 ଥର। ଏବଂ ପ୍ରତିଦିନ ସେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପୂଜା ପାଉଥାଏ ସେ ଜାଗାଟିରେ, ମାଟିରେ ଉପରେ ଦିଆଯାଉଥାଏ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସନ୍ଧ୍ୟା ସମୟରେ ତ କେହି ଦେଖନ୍ତିନି, ସନ୍ଧ୍ୟା ସମୟରେ ସେ ବାହାରିକି ଗୋଟେ ଘରେ ରହିଥାଏ। ସେ ଘରେ ରହିବାର ବି 4-5 ଦିନଟା ମହାପ୍ରଭୁଙ୍କ ଭଳି ଫୁଲ ଚନ୍ଦନ ଦିଆଯାଏ, ଧୂପ ଦିଆଯାଏ, ଦୀପ ଦିଆଯାଏ, ପୂଜା କରାଯାଇଥାଏ। ଓ ପଞ୍ଚମ ଦିନ ଶ୍ରୀମନ୍ଦିରରୁ ବରକନ୍ଦାଜମାନେ ଆସି ଜଣାଇବା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ସରିଲା ପରେ ନିଜେ ମଠାଦେଶ ତାକୁ ଅମଣିଆ ଭାବରେ ପ୍ରସ୍ତୁତ କରି 2 ଗୋଟି କୁଡ଼ିଆରେ ସେ 6 ସର ରାଶି ତେଲରେ ପ୍ରସ୍ତୁତ ଯେଉଁ ତୈଳ ତାକୁ ମହାପ୍ରଭୁଙ୍କ ନିକଟକୁ ପଠାଇଥାନ୍ତି। ଆଉ ମଠର କର୍ମଚାରୀମାନେ ଜଗୁଆ ଏବଂ ଆଡ଼ିଆ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ନେଇ ଶ୍ରୀମନ୍ଦିରରେ ଥିବା ବଟ ଗଣେଶଙ୍କ ସାମ୍ନାରେ ଯେଉଁ ଅଛି ସରଘର ମଠର, ସେ ସରଘରେ ରଖିଥାନ୍ତି। ସନ୍ଧ୍ୟା 7-8 ବେଳେ ଯେଉଁ ନୀତି ସମୟକୁ ଲାଗି ହେବା ସମୟ ପୂର୍ବରୁ ପୁନର୍ବାର ଖବର ଦେଲେ ମଠାଧ୍ୟକ୍ଷ ନିଜେ ଯାଇ ତାକୁ ଦେଉଳକରଣକୁ ହସ୍ତାନ୍ତର କରିଥାନ୍ତି, କମାଣ୍ଡର ଏବଂ ଦେଉଳକରଣକୁ। ସେ ଭିତରକୁ ନେଇ ଭଣ୍ଡାର ମେକଅପ୍ ଦ୍ୱାରା ତା ଦେହରେ ଚୁଆ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ସମସ୍ତେ ମିଶ୍ରିତ ପରେ ମହାପ୍ରଭୁଙ୍କୁ ପ୍ରତିଭାତ ସଂସ୍କାରିତ କଲା ପରେ ମହାପ୍ରଭୁଙ୍କୁ ଲାଗି କରନ୍ତି ଦୈତମାନେ। ମହାପ୍ରଭୁଙ୍କୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି, ଏବଂ ଓଦା ଲୁଗାରା ଯେଉଁ ଲାଗି ରହିଥାଏ ମହାପ୍ରଭୁଙ୍କ ଉପରେ ଆସ୍ତରଣଟି ହେଉଛି ଓଷ, ଝୁଣା ଅଠା, ଝୁଣା ଏବଂ ରାଶି ତେଲର ଅଠାରେ ସେ ପ୍ରସ୍ତୁତି ହୋଇଥାଏ ଶରୀର କଠିନ ହେବା ପାଇଁ, ବାହ୍ୟ ଶରୀର। ଆଉ ସେଇଥିପାଇଁ ସେଇଟା ପାଣି ଲାଗି ଯେତେବେଳେ ଓଦା ହେଇଯାଇଥାଏ, 3-4 ଦିନ ଧରି ଓଦା କନା ରହିଥାଏ, ଓଦା ହେଇଗଲା ଏଇ ରାଶି ତେଲର ଯେଉଁ ତୈଳଟି ମାଲିସ କରି ଦିଆଯାଏ, ମାଲିସ କରିଦେଲା ପରେ ପୁନର୍ବାର 6ଠାରୁ ଯେଉଁ ଓଷ ଲାଗି ଆରମ୍ଭ ହୁଏ, ଓଷ ଲାଗି ପାଇଁ ପ୍ରଶସ୍ତି ହେଇଥାଏ, ସୁବିଧା ହେଇଥାଏ, ଆଉ ଅଠାକୁ ଅଠା ଧରିଥାଏ, ଏବଂ ଆପଣଙ୍କ ଶରୀର ସୁନ୍ଦର ଭାବରେ ଦୈତାବାଦୀମାନେ ଗଢ଼ିଥାନ୍ତି। ରଥଯାତ୍ରା ସମୟରେ ଏବଂ ସୁନାବେଶ ସମୟରେ ମଠ ତରଫରୁ କିଛି ସେବା ରହିଛି? ଫୁଲୁରୀ ପଞ୍ଚମୀରେ ଫୁଲୁରୀ ଲାଗି ସରିଲା ପରେ ଦୈନନ୍ଦିନ ତ ପଣା ଚକଟା ଲାଗୁଥାଏ। ଏକାଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ଚକା ବିଜେ ହୁଏ, ଯେଉଁ ଚକା ଏବଂ ଅପ୍ସର 10 କେଜି ତୁଳାର ଯେଉଁ 3ଟି ମାଣ୍ଡି ଅଛି, ସେ ପ୍ରତିବର୍ଷ ନୂତନ କପଡ଼ା 16 ମିଟର କପଡ଼ା ମଠ ତରଫରୁ ଯୋଗାଇ ଦିଆଯାଏ। ମଠ ତରଫରୁ ବି ସେବାୟତ ଅଛନ୍ତି, ସେବାୟତ ଯେଉଁମାନେ ସେମାନେ ସିଲେଇ କରି ଶ୍ରୀମନ୍ଦିରରେ ଦାଖଲ କରନ୍ତି। ମହାପ୍ରଭୁ ବର୍ଷ ସାରା ଯେଉଁଟା ଲାଗି ହୁଅନ୍ତି, ଏବଂ ବିଜେ ସମୟରେ ସ୍ୱତନ୍ତ୍ର ଭାବରେ ନଷ୍ଟ ହେବା ଦ୍ୱାରା ଏବେ ବିଜେ ସମୟରେ ସ୍ୱତନ୍ତ୍ର ଭାବରେ ନୂତନ ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ କରାଯାଇଛି, ସେଇଟା ବିଜେ ସମୟରେ ବାହାରେ ଲାଗି ହୁଏ। କିନ୍ତୁ ବର୍ଷ ସାରା ଯେଉଁ ମହାପ୍ରଭୁ ଲାଗିକି ସିଂହାସନରେ ରୁହନ୍ତି, ସେଇଟା ବଡ଼ଓଡ଼ିଆ ମଠ ତରଫରୁ ପ୍ରତିବର୍ଷ କପଡ଼ା ଦିଆଯାଏ ଏକାଦଶୀରେ। ଆଉ ଦ୍ୱାଦଶୀ ତ୍ରୟୋଦଶୀ ପୁରା ମହାପ୍ରଭୁଙ୍କର ବିଜେ ପରେ ଶ୍ରୀଗୁଣ୍ଡିଚା ଦିନ ମଠାଧୀଶଙ୍କର ନିଜସ୍ୱ ସେବା ରହିଛି, ନିଜେ ଚାମର ଆଲଟ ସେବା କରିବେ, ଏବଂ କିଛି ପୁଷ୍ପାଞ୍ଜଳି ପାଇଁ ଫୁଲ ଦିଆଯାଏ। ଆଉ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ଯେଉଁ ଦିନ ବାହୁଡ଼ା, ଏଇ ଗୁଣ୍ଡିଚା ଦିନ ତ ରଥ ଲାଗିଗଲେ ତା ପରଦିନ ହୁଏ, ବା ରଥ ଟଣା ହେଲେ ତା ପୁଣି ପରଦିନ ଦିନ ଡେରି ହେଇଯାଏ। ଯେଉଁ ଦିନ ମନ୍ଦିରକୁ ପ୍ରବେଶ କରନ୍ତି ସେଠି ଚାରିବାଡ଼ ପନ୍ତି ମନ୍ଦିରର ଯିବା ବାଟରେ ଗୁଣ୍ଡିଚା ମନ୍ଦିରରେ ତୃତୀୟ ପନ୍ତି, ପ୍ରଥମ ପନ୍ତି ଜଗନ୍ନାଥ ବଲ୍ଲଭ, ଦ୍ୱିତୀୟରେ ଗଙ୍ଗା ମାତା, ଏବଂ ତୃତୀୟ ପନ୍ତି ମହାପ୍ରଭୁଙ୍କର ଦକ୍ଷିଣ ପଟେ ପନ୍ତି ହୁଏ।
मठ पंक्ति पर राघव दासर पंक्ति हुए आदम तीन चार बाड़े पंक्ति गोटे बाड़ सर्पामणि हुए रामकृष्ण को हेरा पंचमी बासी षष्ठी तिथि जो दिन दक्षिण मोड़ हुए रथ से दिन महाप्रभु निकट में चंदन सर्वांग कराए महाप्रभु को षोल सेर काठ घराई चंदन सर्वांग से गोटे किंवदी प्रताप रुद्र राधा देव राजा समय महाप्रभु लगी जे जाभा बर्णियर जे सौदागर ताक ना धरिक आसला महाप्रभु श्रीखंड चंदन एवं कस्तूरी कर्पूर केशर ये समस्त नहीं रजा को देवा समय राज दरबार चलता भर से जो पैठ कर समय महाराणी की भागवत श्रवण कर सन्ध्या समय फेरुंच अति बड़ी आश्रम को रजा नजर पड़गला यही जिनस आल जिन गोसाई की दे दिंतु गोसाई नहीं लगी करदे विरक्ति प्रकाश कले साधु तो राज्य जो सन्ध्या समय ये गुटे चंदन मुझकर नहीं महाप्रभु को लगे विरक्ति प्रकाश कले तथा राजनिर्देश मानवाक बाध्य आणिले निज आश्रम घोरीदेले प्रवेश पथ देखिथे कांथ गोटे रही महाप्रभुकर चित्र से चित्र थिला से जगार घोरिले से जगार एवं भी शेष समय पेड़ा भी रही पांच वर्ष तलर आई घोरिक मारिदेले जी रजा नहीं आसला सी देखला गला ये टकर चंदन देते जिन देते दामी जिनस महाप्रभु को लगे देते कि स्वामीजी लगेदे कांथे आश्रम कांथ में विरक्ति प्रकाश कले सका आसला बेलू से जगह बसिक तिलक कर स्वामीजी गजपति निजे विजय हेले बड़ोड़िया मठ को देखिले देखा पर राजा मुंड का राजा मुंड काट करने कहते कहीं मुंड काट हम निर्देश कौन पे कौन होगा ना मुझे टकर चंदन देती करी महाप्रभु को लगे तुम्हें लगे ना ना आज्ञा देखिकी कहतु मत महाप्रभु देह न लगी चलो देखा परीक्षा करवा आपले क्या ना जगन्नाथ मुझ लगेली ना तुम्हें कांथे बोली ना देखो कांथे कौट बढ़ाई कौटी ना टिके टिके हृदय खाली अच्छी चंदन ना यहाँ प्रत वर्ष लगुच आम जेहेतु प्रत वर्ष लगुच ना ना तुम्हें कांथे बोली है कांथे जब चल देखा ये बोला पुनः जो टिके देखुले कह कांथे बोली सांगे सांगे कांथे बोली होगा देखिले कांथ बोलाटा एटी देखिले कह आपले क्या ना महाप्रभु को लगे चलो देखा सांगे सांगे षष्ठी बासी जाते से रजा गजपति षष्ठी बासी विजय करती सपरिवार भी विजय करार विधि रही आगुरी गजपति राणी सहित भी विजय करती समय समय श्रीगुंडीचा मंदिर सर्वांग दर्शन करने सर्वांग बासी सका सका जा पहुँचती पहुँचिक देखला मंगलालती सारिकी तल छुआ फेर तल छुआ फेर देखिले गजपति देखिले पुणी फेरिले जा चंदन देवा पड़ो तुलसी देवा पड़ो फेरिक जय विजय द्वार फेरिले गजपति नहीं गले देखिले कहले मो मणिमा कौन सका विजय करना आज्ञा का तो सी ये पचार पूर्व से भी कहे आज्ञा एम चंदन काली गोसाई ये सब देते जहाँ फल महाप्रभु पूरा सुभाषित होते से भितर जेत कस्तूरी अधिका थी जिते अच्छा असरवा सब मर जाए कस्तूरी बासारे असरवा सब गुंचा घर भर सब मरिक पड़ते आज सब देखिले रजा खुशी कह तथा रजा सन्देह कहे चंदन छड़े दिखा चंदन छड़े ओदा आसला से हाथ मारा बेलू पा भी देह आसला देख ला सांगे सांगे महाप्रभु को मुंडिया मारे पूर्व उल्टा स्वामी जी की प्रणाम कले आंठू पक प्रणाम करजपति महाराज केवल गुरु व्यतीत अगर कह आंठू पक प्रणाम करते ना तेनाली ये राणी गुरु गजपति गुरु नुहे कि प्रभावित हो गए ये कांथे बोलाई से महाप्रभु लगी से दुईटा सेवा से मिली जे कांथे बोलवा सेवा भी मिली कौन ना नीलाद्री विजय दिन महाप्रभु विजय पूर्व कनक मुंडे चांदुआ प्रत वर्ष नुआ रथ मुंडी एवं ध्वजा चौदह हाथ ध्वजा षोह हाथ ध्वजा एवं बिना देयरे भी से दिन लगी हुए मगणार लगी करा जाए वर्ष सारा जिते बड़े लगे भी तार देय अच्छी महाप्रभु स्वतंत्र भाव पाणा अच्छी समस्त पाते कि बिना देयर से दिन पता लगी हुए सिंहासन मठाधीश निजे गजपति भाई मेहनार राजघाटे ताली घंट कीर्तन संकीर्तन मृदंग बाजा बाण सहित तो जाकि पश्चिम द्वार को जाती बड़ोड़िया मठर से भितर को जाकि सिंहासन मार्जना करते जोटा कांथ बोला कांथ से दिन बोला जाए महाप्रभु चका और कांथ जो चंदन गर्भ कस्तर लेपन कर सर्वांग प्रतिष्ठा कले महाप्रभु विजय हूँ से दुईटा सेवा सेवा ठार आरंभ हो कांथ बोलवा सेवाटा भी मिली महाप्रभुंर आउ सर्वांग सेवा भी रही बाहुडा दिन महाप्रभु जो विजय करते से चार बाड़े पंक्ति गोटे बाड़ सर्पामणि कराए रथ पर एकादशी सर नीति ठाकुर बेश सरीगला एकादशी भोग हुए पूरी खीरी अमालु सोला एवं चूड़ा उखुड़ा इत्यादि विभिन्न प्रकार आ रहणी कोड़े प्रकार रहणी विभिन्न प्रकार भोग एम तीस पैंतीस प्रकार पैंतीस जन लोक धरी जाती अरुण स्तंभ पाखे भोग लगे सेवक मान को पापे पाणा दि जाए बंटा जाए भक्त मान को
ମହାପ୍ରଭୁ ତାପର ଦିନ ଅଧରପଣା ଅଧରପଣାରେ ଗୋଟିଏ ଅଧର ମଧ୍ୟ ମଠ ତିନି ତିନିଟି ଦେଖୁଛନ୍ତି ବଡ଼ଉଡ଼ିଆ ମଠର ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଦକ୍ଷିଣ ପଟଟି ମଝିଟି ଗଜପତିଙ୍କର ବା ବର୍ତ୍ତମାନ ସରକାରୀ ଆଉ ବାମ ପଟେ ରାଘବ ଦାସ ଏବଂ ଦକ୍ଷିଣ ପଟେ ଡାହାଣ ପଟେ ହେଉଛି ବଡ଼ଉଡ଼ିଆ ମଠର ତିନି ଗୋଟି ପ୍ରାୟ କ୍ୱିଣ୍ଟାଲ 25 କେଜି ପରେ ଚିନି ବର୍ତ୍ତମାନ ଲାଗୁଛି ନ କେଜି କ୍ଷୀର ନ କେଜି ସର ନ କେଜି ଛେନା ଆଉ ଜାଇଫଳ ଗୋଲମରିଚ ପ୍ରାୟ 300-400 ଗ୍ରାମର ଗୋଲମରିଚ ଏମିତି ପଣା ହେଲା ପଣା ପରେ ତ ନୀଳାଦ୍ରି ବିଜେ ନୀଳାଦ୍ରି ବିଜେ ସରିଲେ ଗୁଣ୍ଡିଚାର ସେବା ସରିଲା ମୁଁ ଆପଣଙ୍କ ନିକଟରେ ଏତେ ସୁନ୍ଦର କିଣି ଆମକୁ ସ୍ୱାମୀ ବୁଝେଇ ଦେଲେ କି କେମିତି ସବୁ ସେବା ହୁଏ ଅଣସର ଘରଠୁ ଆରମ୍ଭ କରିକି ରଥଯାତ୍ରା ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସମସ୍ତେ ଆମକୁ ଶୁଣୁଛନ୍ତି ଯେଉଁମାନେ ଆମକୁ ଦେଖୁଛନ୍ତି ସେ ନିହାତି ଖୁସି ହେବେ ଜାଣିକି ମହାପ୍ରଭୁଙ୍କର କଣ କଣ ନୀତି ରହିଛି ବଡ଼ ଓଡ଼ିଆ ମଠ ତରଫରୁ କଣ କଣ ସବୁ ସେବା ରହିଛି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ